हेलो हाय नमस्कार किछि गॉसिप किछि गपशप किछि सेलिब्रिटी सीक्रेट सहित स्टार स्पीकर आवक फ्रेश एपिसोड को आपन को वेलकम करू छी मै ऐश्वर्या। मो बापा ना उत्तम महांती सी थिले दंडा वालुंगा मु तंग पुओ बाबूसान महांती कहा वालुंगा शून्यता को पचारे जेबे मु किए तुमरो। Hello, Babushan. Welcome to our show. Wonderful meeting you. Thank you so much. My pleasure. Honor is mine. बहुत खुशी लगे लासी का अपनों को। First कि बहुत सारा कथा था बार किंतु एबे मो अपनों को पच्चरी बाकु चाहिए बीचे ये जो changed अवतार रो राज कौन? राज किसी नहीं जिम जाऊँ ची वर्कआउट करूँ ची किसी नया दरकार थी ला जीवन रे करियर रे तो stagnant लगू था ला सही तो पेंटी के परिश्रम भी करूँ ची और मो भला देखा गले भी मो घर चढ़ी बस सही तरह तो जिमिंग और वर्कआउट को नहीं कि अपन ऐसे सब उठी चर्चा का कारण ही चली ताब इसे रे कौन कहेंगे अम्म तो प्लेजर इज माइंड जो दी चर्चा करूँ चुन्दी मुझे इसे रे पॉजिटिव का था उच्च चुन्दी इट्स गुड किंतु समस्त फिट रहे यार दरकर स्पेशली एक्टर्स मैन को भाई जोड़ा मुंह बहुत आलस्य आए जी करूँ ना बट एवे एवे सीरियस तो बाबूशान जितेबले जमीक आप जन स्टार किड छोट बड़ू भाभी जन स्टार हे एमती सुपरस्टार है कि ओडिसा वासी को हृदय रे राज करिवे नॉट एट ऑल मुके भाभी नथिली बट से एनवायरनमेंट रे बढ़िली से माहौल रे रहिली तो सब जिन सब इजी हे गला मो पे भाभी नथिली के प्लान कर नथिली इंडस्ट्री रे एंट्री टा सेते कष्ट कर नथिला किंतु एते वर्ष जते बळे काम करेनी केमती हिछि से जर्नी टा केमती थिला ओ केते स्ट्रगल करियर रे वर्किंग लाइफ रे करिवाको पडछि करिया को पड़ी ची निहाती समस्त को करिया को पड़े मत आसिया पे दो इट वाज इजी फॉर मी किंतु ता पर स्ट्रगल गुड़ा मो पे कष्टिया थला और से कष्ट गुड़ा भी मते सिखै छी बहुत से फेलियर गुड़ा मते सिखै छी बहुत आई एम ग्लैड मो जर्नी टा बेसी इंपोर्टेंट मो पे एबे भी सिखु छी। स्टार किड हबार फायदा कोन थिला? स्टार किड हबार सबुट इंपोर्टेंट फायदा जोटा मते हला जोटा बहुत पॉजिटिवली मु ग्रहण कली जे आम इंडस्ट्री रे कौन हुए कि बहुत इल्यूजन्स हमको घेरे कि रुहे जिनस तो बहुत मिछ बहुत मिछ प्रशंसा भी तो आमको बहुत दूरे दिए रियलिटी टू तो जेहेतु मु देखी आसली छोट बड़ बढ़ी आसली से सब जिनस माहौल रे मु जानी पारली जे एगुडा सब मिछ एगुडा इल्यूजन गुडा आम एक्टर्स जेमते आपण ऑफिस जानती काम करंती आसंती फेरिकी सेमती आम जाऊ काम करू आसु फेरिकी दैट्स इट एक्टर माने अफेक्टेड होबा उचित इनफॉरमेशन जो माने बड़ बड़ ऑफिस और कंपनी रे चाकरी करंती ताके बे एजुकेटेड बोली भाबिबोनी आ जो माने आंभळे ऑटो चलांती ताके बे इलिटरेट बोली भाबिबोनी रहली ए कोन काप कह जाउ छ रोमियो द लवर बॉय रे आपण एंट्री करथिले हॉलीवुड रे आ 2019 रे मिस्टर मजनू 10 वर्ष रे जर्नी टा केमती रही छ मते गोटे दिन भलिया लागु छ ये 10 वर्ष रो जर्नी जेतले फिल्म रा ऑफर टा पाई थिले आ फर्स्ट शॉट दे थिले केमती लागी थिला बेसी एतेटा मते नर्वस लागि नथला कहीं ना से को आगे बढ़ी थी छोट बड़े मुझे कहली आपको इजी हो मोप तो आई वाज रियली कंफर्टेबल मतलब समस्त बहुत गोटे कंफर्ट जोन को नहीं आसते हर अंकल थे मो डायरेक्टर टुटु दादा थे प्रोड्यूसर सो आई एम रियली लकी किंतु बाबूशान एक्टिंग रे सेमती कोनो से एक्सपीरियंस आगुरो नथिला फर्स्ट टाइम कैमरा फेस करथिले एक्टिंग करथिले तो केतेटा शॉट रे ओके हिथिला फर्स्ट टेक गोटे दिटा हि जाइतला विशेष किसी सेमती डायलॉग्स नथिला बट मु ता परे परे एक्टिंग सिखिली ओके रोमियो द लवर बॉय रे खाली अपना एक्टिंग रे डेब्यू नो सिंगिंग रे भी डेब्यू कर छन तारो गुटे गीत आमे सुनी परियु लिरिक्स एतेटा मन नै ठीक गाय दउ छी मु रोमियो द लवर बॉय तते देखिली भल पाइली भूली गली दुनिया को हाय पाइली भूली गली दुनिया को हाय वेरी नाइस दैट वाज वेरी ब्यूटीफुल थैंक यू सो मच बाबूशान जितने फर्स्ट फिल्म टी रिलीज हुई थी से बहुत लोग अप्रिशिएट करी थी और बहुत लोग क्रिटिसाइज भी करी थी तो कौन टा अपन को बेसी अफेक्ट करी थी दीटा को जिनस प्रथम एज ए न्यूकमर सब जिनस आम बेस एक्साइटेड था बहुत बेसी अफेक्ट कैर से आमको प्रशंसा भी मिलता मतलब क्रिटिसीजम भी मिलता कि सब इम्पोर्टेन्ट जिनस मत गोटे बहुत इम्पोर्टेन्ट लेसन शिखा को मिलला जे आहुरी बहुत परिश्रम करार अच्छी बहुत आगक जबार अच्छी जेहेतु मु स्टार किड जमी आप कहले निश्चित भाव में दर्शकों एक्सपेक्टेशन भी आपको से अधिका हाँ तेरे फर्स्ट फिल्म कथा तो गला
ଏତେ ସବୁ ଭିତରେ ଆପଣ ବହୁତ ସାରା ଫିଲ୍ମ କଲେଣି, ତ ନିଜର ଫେଭରେଟ୍ ଫିଲ୍ମ କେଉଁଟା? ସବୁ ଫିଲ୍ମ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ମୋର ଫେଲିୟର୍ସ ଗୁଡ଼ା ମୋ ପାଇଁ ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଗୁଡ଼ା ହିଁ ତମକୁ ଗ୍ରୁମ୍ କରେ, ତମକୁ ସଜାଡ଼େ, ତମକୁ ଠିକ୍ ଟ୍ରାକ୍କୁ ଆଣେ ଆଉ ଥରେ। ସୁଟିଂ ସେଟ୍ର ବାବୁଶାନ କେମିତି, ଯେମିତି ଫିଲ୍ମରେ ଅନ୍ ସ୍କ୍ରିନ୍ ଥାନ୍ତି ଟିକେ ବଦମାସ ଟିକେ ନଟଖଟ ସେମିତି ନା ଚୁପଚାପ? ସୁଟିଂ ସେଟ୍ରେ ମୁଁ ବହୁତ ସିନ୍ସିୟର ଆର୍ଟିଷ୍ଟ, ବଟ୍ ମୁଁ ସର୍ଟ ନଥିଲି, ମୁଁ ବହୁତ ବଦମାସି କରେ, କାହାକୁ ହଇରାଣ କରେନି, ମୁଁ ମୋ ଦୁନିଆରେ ଥାଏ। ଓକେ, ବାବୁଶାନଙ୍କର ଓଲିଉଡ଼ରେ ଇଣ୍ଡଷ୍ଟ୍ରିରେ ମା ବାପାଙ୍କୁ ଛାଡ଼ିକି ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସ କିଏ? ରଶ୍ମି ମଉସି ଭଲ ଲାଗନ୍ତି, ମୁନା ଦାଦା, ସିଦ୍ଧାନ୍ତ ମହାପାତ୍ର, ରଚନା ଆଣ୍ଟି, ଅନୁ ବାପା ଭଲ ଲାଗନ୍ତି, ମିହିର ଅଙ୍କଲ ମୋ ଫେଭରେଟ୍ ଆକ୍ଟର। ବହୁତ ଲମ୍ବା ଲିଷ୍ଟ ଅଛି। ଓକେ, ତ ବାବୁଶାନ ଯେମିତି ଆପଣ ମୋଷ୍ଟଲି ଫିଲ୍ମରେ ପ୍ଲେବ୍ୟାକ୍ କରିଛନ୍ତି, ମୋଷ୍ଟଲି ଫିଲ୍ମରେ ଗୀତ ଗାଇଛନ୍ତି, ତ ଯଦି କେବେ ଏମିତି ଅଫର୍ ଆସିଲା ଆଉ କୌଣସି ଷ୍ଟାର୍ଙ୍କ ପାଇଁ ଗୀତ ବୋଲିବାକୁ, ତ ବୋଲିବେ? ନିଶ୍ଚିତ ଭାବେ, ମୋତେ କିଏ ଦିଅନ୍ତିନି ଅଫର୍, ସେଇଥିପାଇଁ ମୁଁ ଗାଇପାରୁନି ଆଜି ପର୍ଯ୍ୟନ୍ତ। ଗୀତ ଗାଇବାଟା କେମିତି ଆରମ୍ଭ ହୋଇଥିଲା? ଗୀତ ମୋର ଆଇ, ସେ କ୍ଲାସିକାଲ ସିଙ୍ଗର ଥିଲେ, ମୋର ମାମା କ୍ଲାସିକାଲ ସିଙ୍ଗର, ମୋର ମାଉସୀମାନେ ସେମାନେ ଜଣେ ଭାୟୋଲିନ୍ ବଜାନ୍ତି, ଜଣେ ସିତାର ବଜାନ୍ତି, ତ ସେଇ ମାହୋଲରେ ମୁଁ ବଢ଼ିଛି। ମୋତେ ପିଲାବେଳୁ ମାମା ଗୀତ ଶିଖାଉଥିଲା, ତା'ପରେ ମୁଁ ହିନ୍ଦୁସ୍ତାନୀ ଭୋକାଲ ବି ଟ୍ରେନିଂ ନେଇଥିଲି, ତ ଛୋଟବେଳୁ ସେଇଟା ମୋ ସାଙ୍ଗରେ ଯୋଡ଼ି ହେଇକି ଅଛି ଗୀତଟା। ଇଟ୍ ଇଜ୍ ଭେରି କ୍ଲୋଜ୍ ଟୁ ମି, ଇଟ୍ ଇଜ୍ ଭେରି ପର୍ସନାଲ୍ ଟୁ ମି। ବାବୁଶାନ ଆକ୍ଟିଂ ବି ବହୁତ ଭଲ କରନ୍ତି, ଗୀତ ବି ବହୁତ ଭଲ ଗାଆନ୍ତି, ତା ଛଡ଼ା ଆମ ଭିୟର୍ସ ମାନେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ବାବୁଶାନ ଜଣେ ବହୁତ ଭଲ କୁକ୍ ବି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ତ କ'ଣ କୁକିଂ କରିବେ କି ଖାଇବାକୁ ବା ଖୁଆଇବାକୁ ବେଶୀ ପସନ୍ଦ କରନ୍ତି? ମୁଁ ସବୁ, ଆଇ କ୍ୟାନ୍ କୁକ୍ ଏନିଥିଂ, ଚାଇନିଜ୍ ହଉ, ଇଣ୍ଡିଆନ୍ ହଉ, ଓଡ଼ିଆ ଖାଣ୍ଟି ଓଡ଼ିଆ ଖାଇବା ବି ମୁଁ କରେ। ତେବେ ଏବେ ଯେମିତି ଆପଣ ଫିଟ୍ ରହିଛନ୍ତି, ତା ପାଇଁ କି କ'ଣ ସବୁ ଖାଉଛନ୍ତି, କେମିତି ମେଣ୍ଟେନ୍ କରିଛନ୍ତି ନିଜ ଡାଏଟ୍କୁ? ମୋର ଟ୍ରେନର୍ ଜଣେ ଅଛନ୍ତି, ସିଏ ମୋତେ ଡାଏଟ୍ ଦେଇଛନ୍ତି, ଗୋଟେ ସ୍ପେସିଫିକ୍ ଡାଏଟ୍ ରୁଟିନ୍ ମୁଁ ଫଲୋ କରୁଛି, କାର୍ବସ୍ କମ୍ ଖାଉଛି, ପ୍ରୋଟିନ୍ ବେଶୀ ଖାଉଛି। କିନ୍ତୁ ବୋଉ କହିଲେ, ବାବୁରେ ଅଫିସରେ କାମ କରିବା ପାଇଁ ହେଲେ ଇଂଲିଶ ଜାଣିବା ଦରକାର, କିନ୍ତୁ ଘର ସଂସାର କରିବା ପାଇଁ ହେଲେ ଓଡ଼ିଆ ହେଉଛି ସଫିସିଏଣ୍ଟ। ତ ମୋ ମୁଣ୍ଡ ଛୁଇଁ କହୁଛି, ସେ ମୋତେ ଏଇ କଥା କହିଲେ। ତ ଆମେ ତ ବହୁତ ସାରା କଥା ହେଲେ, କିନ୍ତୁ ଏବେ ଟିକେ ପର୍ସନାଲ ଲାଇଫ୍ ଆଡ଼କୁ ଆସିବି। ଶ୍ୟୋର ଶ୍ୟୋର। ବାବୁଶାନଙ୍କର ଏବେ ଯିଏ ୱାଇଫ୍, ସେ ଗର୍ଲଫ୍ରେଣ୍ଡ ଥିଲେ, ତ କେଉଁଟା ବେଶୀ ଇଜି ଥିଲା, ଗର୍ଲଫ୍ରେଣ୍ଡ ରହିକି ମେଣ୍ଟେନ୍ କରିବା ନା ୱାଇଫ୍କୁ ମେଣ୍ଟେନ୍ କରିବା? ୱାଇଫ୍ ଯେଉଁ ଟ୍ୟାଗ୍ଟା ଆପଣ ଦେଉଛନ୍ତି, ସେଇଟା କେବଳ ସୋସାଇଟି ଦିଏ, ସେ ପୂର୍ବରୁ ଯେମିତି ଛୋଟବେଳୁ ମୋର ସାଙ୍ଗ ଥିଲା, ଏବେ ବି ସେମିତି ସାଙ୍ଗ ହେଇକି ଅଛି, ତାକୁ ମୁଁ ୱାଇଫ୍ ହିସାବରେ ତୃପ୍ତିକୁ ଦେଖିନି। ତ କେତେ ବର୍ଷର ରିଲେସନଶିପ୍ ପରେ ବାବୁଶାନ ବାହାହେଲେ? ଆପଣ ଗଣୁନାହାନ୍ତି ମୋର କେତେ ହବ, ଏଇଟ୍ରୁ ଚିହ୍ନା ପରିଚୟ ଆମର ଅଛି, ମାନେ ବହୁତ ଛୋଟ ଥିଲେ, 8 କ୍ଲାସରୁ ବାବୁଶାନ। ଆପଣଙ୍କ ୱାଇଫ୍ ଆପଣଙ୍କ କ୍ୟାରିୟରକୁ ନେଇକି କେତେ ସପୋର୍ଟିଭ୍? ସି ଇଜ୍ ଇନ୍ ଆର୍ ଓନ୍ ୱାର୍ଲ୍ଡ, ସେ ତାଙ୍କ ଦୁନିଆରେ ସେ ବହି ପଢ଼ୁଥାଏ, ତା'ର ବହୁତ ଆପ୍ରିସିଏଟ୍ କରେ, ଭଲ କାମ ଦେଖିଲେ ଆପ୍ରିସିଏଟ୍ କରେ, ବଟ୍ ସେ ତା ଦୁନିଆରେ ଥାଏ, ସିଏ ସି ଇଜ୍ ଅ ଟିଚର୍, ସେ ଘରେ ବି ସେମିତି ଟିଚର୍ ଭଳିଆ ମୋତେ ପୁରା ସାଇଜ୍ କରିକି ରଖିଛି। କେଉଁ ଜିନିଷରେ ସବୁଠୁ ବେଶୀ ଷ୍ଟ୍ରିକ୍ଟନେସ୍ ଦେଖାନ୍ତି? ସବୁ ଜିନିଷ, ମୁଁ ଘର ବହୁତ ଅସନା କରିଦିଏ, ତ ବେସିକାଲି ସେଇଟା ସିଏ ମୋତେ ଟିକେ। ଏମିତି କିଛି ମେମୋରିଜ୍ ଅଛି ଯେଉଁଟା ଆପଣଙ୍କର ସେ ଗର୍ଲଫ୍ରେଣ୍ଡ ଥିଲାବେଳେ ଅଛି, ଯେଉଁଟା ଆପଣ ସବୁବେଳେ ମନେ ରଖିବେ? ବହୁତ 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 ଅଛି, ଏମିତି ସେୟାର କରିବିନି ଏଠି। ଓକେ, ଦାଟ୍ସ ଭେରି ପର୍ସନାଲ ଦେନ। ଯାହାକୁ ପାଉଛି ଭଲ ବୁଝେ ସେଇ ପ୍ରଥମ ଦେଖାରୁ ସତେ। ଓକେ, ତ ଏବେ ଆମେ ଆସିବା ରାପିଡ୍ ଫାୟାର ରାଉଣ୍ଡକୁ। କାହାକୁ ଅଧିକ ଭଲ ପାଆନ୍ତି, ମା ବାପା, ୱାଇଫ୍ ନା ଅଭିନୟ? ମା ବାପା, ୱାଇଫ୍, ଅଭିନୟ ପରେ ଆସେ। ଓକେ, ଯେଉଁ ସିରିଏଲ ଥିଲା ସେଇ ସିରିଏଲ ଆପଣ ଭଲ ପାଆନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କ କେଉଁ ଗୁଣକୁ ଆପଣଙ୍କ ୱାଇଫ୍ ପସନ୍ଦ କରନ୍ତିନି? ପସନ୍ଦ କରନ୍ତିନି, ମୋର କେଉଁ ଗୁଣକୁ ବହୁତ ଅଛି, ଏମିତି ଏବେ ତ ବଡ଼ ହେଲେଣି, କିନ୍ତୁ ଯେତେବେଳେ କଲେଜରେ ଥିଲେ ସେତେବେଳେ ଘରର ସବୁଠୁ ବେଶୀ କେଉଁ ଜିନିଷକୁ ନେଇକି ରେଷ୍ଟ୍ରିକ୍ସନ୍ ଥିଲା ଆପଣଙ୍କ ଉପରେ? ମୁଁ ଯାହା ଯାହା କରୁଥିଲି ସେଇ ସେଇ ଜିନିଷ ମୋତେ ରେଷ୍ଟ୍ରିକ୍ଟ କରିଦେଉଥିଲେ, ସବୁ ଜିନିଷ ବାବୁଶାନ ଏମିତି କରୁଥିଲେ ଯେଉଁଥିରେ ରେଷ୍ଟ୍ରିକ୍ସନ୍ ଥିଲା। ଏକ୍ଜାକ୍ଟଲି, ମୋତେ ଯେଉଁଟା ମନା କରୁଥିଲେ ସେଇଟା ମୋତେ ବେଶୀ କରିବା ପାଇଁ ଇଚ୍ଛା ହେଉଥିଲା। ଆପଣ ରାଗି ନା ଶାନ୍ତ? ମୁଁ ରାଗି ଥିଲି, ଏବେ ବହୁତ ଶାନ୍ତ ହେଇଯାଇଛି। ଏଇଟା କ'ଣ ପାଇଁ କି? ସମୟକୁ ନେଇକି କଥା। କଲେଜ ଲାଇଫ୍ରେ କେମିତି ସବୁ ବଦମାସି କରିଛନ୍ତି? ବିଭିନ୍ନ ବିଭିନ୍ନ ପ୍ରକାରର ବଦମାସି, ଯେତେ କ୍ରିଏଟିଭ୍ ବଦମାସି ସବୁ ମୁଣ୍ଡକୁ ପଶିଲା ସେଇଟା କରେ, ମୁଁ ଚେଷ୍ଟା କରେ। ଫ୍ରି ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି? ମ୍ୟୁଜିକ୍ କମ୍ପୋଜ୍ କରେ, ଗୀତ ଗାଏ, ଆଇ ଲଭ୍ ଟୁ କୁକ୍, ଆଇ ରିଡ୍ ବୁକ୍ସ ଦିସ୍ ଡେଜ୍। ଓକେ, ବହୁତ ସାରା ଜିନିଷ କରନ୍ତି। ୱାର୍କଆଉଟ୍ର ବେଷ୍ଟ ଟାଇମିଂ କେଉଁଟା ଆପଣଙ୍କ ପାଇଁ? ୱାର୍କଆଉଟ୍ଟା ବେଷ୍ଟ ଟାଇମିଂ, ୱାର୍କଆଉଟ୍ ସରିବା, ମାନେ ୱାର୍କଆଉଟ୍ଟା ଟଫ୍ ବୋଲି ଆପଣ କହୁଛନ୍ତି?
ଟଫ୍ ହେଲେ ବି ଆମେ ଏନ୍ଜୟିଙ୍ଗ ଦ ପ୍ରୋସେସ୍, ବହୁତ ପଜିଟିଭ ଭାଇବ୍ ରହୁଛି ଚାରିପଟେ। ଆଗକୁ ନେକ୍ସଟ ଫିଲ୍ମ କ'ଣ ଆସୁଛି? ଜଲ୍ଦି ଜଲ୍ଦି କହିବି, ଆନାଉନ୍ସ କରିବି। ଆଇ ହାଭ୍ ନଟ୍ ଡିସାଇଡେଡ୍ ୟେଟ୍, ଆଇ ଆମ୍ ଟେକିଂ ଅ ବ୍ରେକ୍, ଟିକେ ଗ୍ୟାପ୍ ନେଉଛି, ଟିକେ ରେଷ୍ଟ ନେଉଛି, ତାପରେ ମୁଁ ଆରମ୍ଭ କରିବି ଆଉଥରେ। ଯେତେ ବି ହିରୋଇନ୍ଙ୍କ ସହିତ କାମ କରିସାରିଛନ୍ତି, ସବୁଠୁ ଭଲ କେଉଁ ହିରୋଇନ୍ଙ୍କ ସହିତ କାମ କଲେ ଲାଗେ, ଯିଏକି ଯେମିତି ଫେଭରେଟ୍ ଲିଷ୍ଟରେ ଥିବେ, କମ୍ଫର୍ଟେବଲ ସମସ୍ତଙ୍କ ସହିତ କମ୍ଫର୍ଟେବଲ ଲାଗେ? ଓକେ, ତ ଯଦି ନେକ୍ସଟ ଫିଲ୍ମରେ ଆପଣଙ୍କୁ ଚୁଜ୍ କରିବାକୁ ଦିଆହେବ, ଅର୍ଚ୍ଚିତା, ଏଲିନା ଆଉ ଝିଲିକ୍ଙ୍କ ଭିତରୁ କାହାକୁ ଚୁଜ୍ କରିବେ? ସି ଆଇ ଡୋଣ୍ଟ ଚୁଜ୍ ହିରୋଇନ୍ସ, ରଙ୍ଗ ମାନେ ମିସ୍କନସେପ୍ସନ୍ ଗୋଟେ ଅଛି, ମୁଁ ଜମା ବାଛେନି ହିରୋଇନ୍ ମାନଙ୍କୁ। ବାବୁସାନ କେଉଁ ଜିନିଷକୁ ପ୍ରାୟୋରିଟି ଦିଅନ୍ତି ଫିଲ୍ମ ସାଇନ୍ କରିବା ଆଗରୁ? କଣ୍ଟେଣ୍ଟ, ସବଜେକ୍ଟ ହଉ, ପ୍ରଥମ ଜିନିଷ ଏଣ୍ଟରଟେନମେଣ୍ଟ, ଯେଉଁଟା ଦର୍ଶକ ମୂଳ ଜିନିଷ ଖୋଜନ୍ତି ହେଲା ଏଣ୍ଟରଟେନମେଣ୍ଟ। ପରଦାରେ ଆପଣଙ୍କୁ ଦର୍ଶକ ସବୁବେଳେ ହସିଥିବାର ଦେଖିଛନ୍ତି, ତ ତାଠୁ ଅଲଗା କିଛି ଗୋଟେ ସିରିଏସ୍, କିଛି ଗୋଟେ ଏମିତି ଟଫ୍ କ୍ୟାରେକ୍ଟର କେବେ କରିବାକୁ ଚାନ୍ସ ମିଳିଲେ କରିବେ? ମୋର ବହୁତ ବହୁତ ଇଚ୍ଛା କରିବା ପାଇଁ, ମୁଁ ନିର୍ଦ୍ଦେଶକମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଡିରେକ୍ଟର ଯେତେ ଅଛନ୍ତି ମୋତେ ଦିଅନ୍ତୁ ସେମିତି କ୍ୟାରେକ୍ଟର ବୋଲି, ଆଶା କରୁଛି ଆସିବ ଏବଂ ମୁଁ କରିବି, ମୁଁ ବହୁତ ଇଚ୍ଛୁକ ଅଛି। ତେବେ କମେଡ଼ିରେ ଆପଣ ଜଣେ ଏମିତି ଆକ୍ଟର ଯିଏ କମେଡ଼ିରେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି ଆଜ୍ ଏ ଲିଡ୍ କ୍ୟାରେକ୍ଟର, ସତରେ ଡେଫିନେଟଲି ଏଇଟା ମୁଁ କହୁନି ଆମ ଭିୟର୍ସଙ୍କ ମତ, କାହିଁକିନା ସବୁବେଳେ ଦର୍ଶକ ବାବୁସାନଙ୍କ ଫିଲ୍ମ ପଡ଼ିଥିଲେ ଏକ୍ସପେକ୍ଟିଂ କରନ୍ତି ଯେ ଆମେ ହଲ୍ରୁ ବାହାରିଲେ ହସିବୁ। ତ ଏଇଟା କ'ଣ ପାଇଁକି ଯେ ବାବୁସାନ ସବୁବେଳେ ହସାନ୍ତି ଦର୍ଶକଙ୍କୁ? କାହିଁକିନା ବାବୁସାନଙ୍କୁ ବି ହସିବା ପାଇଁ ଭଲ ଲାଗେ। ୱେଲ୍ ବାବୁସାନ, ପରଦାରେ ଆପଣ ଯେତେ ବି କାମ କରିଛନ୍ତି, ଯେତେ ବି ଫିଲ୍ମ କଲେଣି, ସବୁଠୁ କାମ କରିବା ଭିତରେ ବେଷ୍ଟ ମୋମେଣ୍ଟ କେଉଁଟା? କାମ କରିବା ସେ ପ୍ରସେସଟାକୁ ହିଁ ମୁଁ ବହୁତ ଏନ୍ଜୟ କରେ। ଆକ୍ଟିଂରେ ସବୁଠୁ ବଡ଼ ଇନ୍ସପିରେସନ୍ କିଏ ଆପଣଙ୍କ ପାଇଁ? ଷ୍ଟ୍ରେଞ୍ଜଲି ମୋର କେହି ଇନ୍ସପିରେସନ୍ ନାହାନ୍ତି, ସେଇ ଆକ୍ଟିଂଟା ହିଁ ମୋତେ ଭଲ ଲାଗେ ଷ୍ଟ୍ରେଞ୍ଜଲି। ଆଉ ଗୋଟେ କଥା, ମୋର କେବେ କିଛି ଗୋଲ୍ ନଥିଲା ପିଲାବେଳେ, ମୁଁ ବଡ଼ ହେଇକି ଏହା ହେବି, ମୁଁ ବଡ଼ ହେଇକି ସେୟା ହେବି, ମୁଁ କେବେ ଭାବିନଥିଲି। ହଠାତ୍ ମୋତେ ଇଚ୍ଛା ହେବ ଡକ୍ଟର ହେବା ପାଇଁ, ହଠାତ୍ ଇଚ୍ଛା ହେବ ଟ୍ରାଫିକ୍ ପୋଲିସ ହେବା ପାଇଁ, ତ ଯେଉଁଟା ଯେତେବେଳେ ଭଲ ଲାଗିଲା ମୋତେ ସେଇଟା ଇଚ୍ଛା ହେଇଯାଏ, ତ ଭଗବାନ ଏମିତି କଲେ ମୋତେ ଆର୍ଟିଷ୍ଟ ବନେଇଦେଲେ ମୁଁ ସବୁକିଛି ହେଇପାରୁଛି। ବହୁତ ବଢ଼ିଆ କଥା, ସବୁ କିଛି ହେଇପାରୁଛନ୍ତି ଆଉ ବହୁତ ଭଲସେ ବି ଆପଣ ସେ ଜିନିଷଟାକୁ ନିଭେଇ ପାରୁଛନ୍ତି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଯଦି ମୁଁ ଆଉ ଗୋଟେ ଗୀତ ଗାଇବାକୁ କହିବି, ଧୀରେ ଧୀରେ ଚାଲରେ ସମୟ, ସେଟା ବୋର୍ ହେଇଯିବେନି ଶୁଣି ଶୁଣିକି? ନା, କେବେ ବି ବୋର୍ ହେବେନି, ଯେତିକି ବାବୁସାନ ମତେ ଭଲ ଲାଗେ ଗାଇବା ପାଇଁ, ମତେ ଭଲ ଲାଗେ ଗାଇବା ପାଇଁ, ବଢ଼ିଆ କମ୍ପୋଜିସନ ଗୁଡ଼ଲି ଭାଇନାଙ୍କର, ବଟ୍ ଅଡିଏନ୍ସ ମାନେ ବୋର୍ ହେଇଯିବେ? ନା, ବିଲକୁଲ ନୁହଁ। ଓକେ, ବାବୁସାନ ବୋଲୁଛନ୍ତି ଯେତେବେଳେ କେବେ ବୋର୍ ହେବେନି। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଜିଜିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ବହୁତ ବଢ଼ିଆ ଥିଲା। ୱେଲ୍, ଯେମିତିକି ବାବୁସାନ କହିଲେ ଧୀରେ ଧୀରେ ଚାଲରେ ସମୟ, ହେଲେ ଆମ ପାଖରେ ସମୟ ସରି ଆସିଲାଣି, ସୋକୁ ୱାଇଣ୍ଡ ଅପ୍ କରିବାର ସମୟ ଆସିଗଲାଣି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ବାବୁସାନ ଦେଖିଥିବାରୁ, ଆଣ୍ଡ ଏତେ ସୁନ୍ଦର, ଏତେ ବଢ଼ିଆ ଗପସପ୍ କରିଥିବାରୁ, ଆଉ ଏତେ ସାରା ଗୀତ ଶୁଣେଇଥିବାରୁ, ଲାଷ୍ଟଲି ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ସାଇରାମ, ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହୋଇଯାଇଛି ସୋକୁ ଏଇଠି ୱାଇଣ୍ଡ ଅପ୍ କରିବାର, ତେବେ ମୋ ସହିତ ଦେଖା ହେବ ଷ୍ଟାର୍ ସ୍ପିକ୍ର ଆଉ ଏକ ଫ୍ରେସ୍ ଏପିସୋଡ଼ରେ ଆଉ ଜଣେ ଷ୍ଟାର୍ଙ୍କ ସହିତ। ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ, ଆଣ୍ଡ ୟେସ୍, ଇଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ, ପ୍ରେସ୍ ଦ ଲାଇକ୍ ବଟନ୍, ଡୁ ସବସ୍କ୍ରାଇବ୍ ଟୁ ଧରିତ୍ରୀ ଲାଇଫ୍।